କାଲି ଥିଲା ମୋ ପିଲାମାନଙ୍କର ଦିନଧରା ଆଉ ଗୁଆ ମଙ୍ଗଳା। ଆଜି ବାହାରିଲି ଠାକୁର ଠାକୁରାଣୀଙ୍କୁ ଗୁଆ ଦେବା ପାଇଁ। ମୁଁ ଫାଷ୍ଟ ମୋ ମାଆଙ୍କ ପାଖରେ ଗୁଆ ଦେଇଦେଲି। ଗୁଆ ଦେଇ ଜୁହାର ହେଇ ମୋ ମାଆଙ୍କୁ ଏତିକି ମାଗିଲି, ମୋ ପିଲା ଦୁହିଁଙ୍କୁ ଭଲରେ ରଖିବୁ ଆଉ ତାଙ୍କ ଜୀବନ ଯେମିତି ସୁଖମୟ ହଉ, ମଙ୍ଗଳମୟ ହଉ। ତାପରେ ମୁଁ ବାହାରିଲି ଆମ ଗାଁ ଠାକୁର ଠାକୁରାଣୀ ପାଖକୁ। ଫୁଲ, ବେଲପତ୍ର ଆଉ ଧୂପ ନେଇ ମୁଁ ବାହାରିଲି ଆମ ଗାଁ ଦେବୀଙ୍କ ପାଖକୁ। ଦେଖିପାରୁଥିବେ, ମୁଁ ଆସି ଆମ ଗାଁ ଦେବୀଙ୍କ ପାଖରେ ପହଞ୍ଚିଗଲି। ଗାଁ ଦେବୀଙ୍କ ପାଖରେ ପହଞ୍ଚି ଆସି ଭିତରକୁ ଆସିଲି। ଆସିକି ଗୁଆ ପଇସା, ଫୁଲ, ବେଲପତ୍ର ମାଆଙ୍କୁ ଚଢ଼େଇ ଦେଇ ଧୂପଟିଏ ଲଗେଇଦେଲି। ଧୂପ ବୁଲେଇ ମାଆଙ୍କୁ ପୁଣି ମାଗିଲି, ମା ଲୋ, ମୋ ପିଲାଙ୍କୁ ଭଲରେ ରଖିବୁ। ଏତିକି କହି ମୁଁ ଜୁହାର ହେଇ ବାହାରିଲି ଆମ ଗାଁ ଶିବ ମନ୍ଦିରକୁ। ଦେଖନ୍ତୁ, ମୁଁ ଆସି ଶିବ ମନ୍ଦିର ପାଖରେ ପହଞ୍ଚିଗଲି। ଇଏ ହେଉଛି ଆମ ଗାଁ ଶିବ ମନ୍ଦିର। ଶିବ ମନ୍ଦିର ପାଖରେ ଆସି ମୁଁ ଟିକେ ଘଣ୍ଟି ବଜେଇ ଦେଇ ଜୁହାର ହେଇ ଭିତରକୁ ଚାଲିଲି। ଭିତରକୁ ଆସି ଧୂପଟେ ଫାଷ୍ଟ ଜଳେଇ ଦେଲି। ଦେଖନ୍ତୁ, ମୁଁ ଧୂପଟେ ଜଳେଇ ଦେଇ ପ୍ରଭୁଙ୍କୁ ଟିକେ ଧୂପ ବୁଲେଇ ଦେଇ ତାପରେ ମୁଁ ଗୁଆ ପଇସା ନେଇ ଭିତରକୁ ଗଲି। ପ୍ରଭୁଙ୍କ ପାଖରେ ଗୁଆ ପଇସାକୁ ରଖିଦେଲି। ରଖିଦେଇ ପ୍ରଭୁଙ୍କୁ ଜଣେଇଲି, ପ୍ରଭୁ, ମୋ ପିଲା ତୁମକୁ ଲାଗିଲେ, ଏହା କହି ଜୁହାର ହେଲି। ଆଉ ମୋର ଯଦି କିଛି ଭୁଲ ଥିବ, ମୋତେ କ୍ଷମା କରିଦେବେ।